ବର୍ଷ ହେଲା ନାଲି ଫିତା ତଳେ ଅଟକିଛି ବିସ୍ଥାପିତଙ୍କ ଭାଗ୍ୟ। ପ୍ରଶାସନର ମିଛ ପ୍ରତିଶ୍ରୁତି ଓ ସରକାରୀ ଉଦାସୀନତାର ଶିକାର ହୋଇ ବିସ୍ଥାପନର 45 ବର୍ଷ ପରେ ଆଜି ବି ଅସହାୟ ଅବସ୍ଥାରେ ନୟାଗଡ଼ ରଙ୍ଗମାଟିଆଠାରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଅନେକ ବିସ୍ଥାପିତ ପରିବାର। 1980 ମସିହାରୁ ଦଶପଲ୍ଲା କୁଆଁରିଆ ନଦୀବନ୍ଧ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ବିଭିନ୍ନ ସ୍ଥାନର ଶହ ଶହ ଗରିବ ଆଦିବାସୀ ପରିବାର ଆଜି ବି ନିଜ ଭିଟାମାଟି ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଏହି କ୍ରମରେ ରଙ୍ଗମାଟିଆଠାରେ ରହୁଥିବା ବିସ୍ଥାପିତ ପରିବାର ଅସହାୟ ଭଳି ଜୀବନ ବିତାଉଛନ୍ତି। ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ଜୀବନ ନର୍କରେ ପଡ଼ିଛି ଆଜ୍ଞା। ଘାଣ୍ଟି ସାଧି ହେଉଛି, ଖାଇବାକୁ ପାଉନାହିଁ, ପିଇବାକୁ ପାଉନି, ପିନ୍ଧିବାକୁ ପାଉନାହିଁ, ବହୁତ କଷ୍ଟ ହେଲେ ଜଗତ ଉଦ୍ଧାର କରିଦେଇଛୁ। ଜଗତ ଉଦ୍ଧାର କରିଛୁ ବୋଲେ ଦଶପଲ୍ଲା ଏରିଆ ଏନୁ ସୁନାସ ବର୍ଣ୍ଣ କାଟୁଛନ୍ତି। ଆମେ କାହାକୁ କହିବୁ, ଆମ ଦୁଃଖ କିଏ ବୁଝିବ? ଆମେ କ'ଣ ଏମିତି ପଳେଇ ଆସିଲୁ ଠିକ୍? ଗଭର୍ଣ୍ଣମେଣ୍ଟ ଆମକୁ ଆଣିବାରୁ ଆମେ ଠିକ୍ ଆସିଥିଲୁ, ଆମ ଇଚ୍ଛା ତ ଆସିନଥିଲୁ। ଆମ ଜାଗା ଉପରେ ସେ କଭର୍ କରି ତାର ସେ କାମ କରିନେଲା, ଆମକୁ କିଛି ନାହିଁ, ପତ୍ର ନାହିଁ, ତାର ପରମିଶନ ନାହିଁ, କିଛି ନାହିଁ। ଆମ ଘରଦ୍ୱାର ସେ ଜାଣିକି ମାଲିକ ହେଇଗଲେ ଆମେ କିଛି ନୁହଁ ଆଉ କ'ଣ। ବିସ୍ଥାପନ ପରେ ନିଜର ଭିଟାମାଟି ହରାଇ ଅସହାୟ ଭଳି ଜୀବନ ଜିଉଥିବା ଏହି ଲୋକେ ସ୍ଥାୟୀ ଜମିପଟ୍ଟା ଖଣ୍ଡେ ନ ପାଇବାରୁ ଏବେ ବି ଏମାନଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ସାତ ସପନ ହୋଇ ରହିଛି। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ରଠାରୁ ଆରମ୍ଭ କରି ସାମାନ୍ୟ ରାସନ କାର୍ଡ ଓ ଆବାସ ଯୋଜନା ବି ଗତ 45 ବର୍ଷ ହେଲା ଏମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ବିସ୍ଥାପିତାଙ୍କ ପାଖେ ସ୍ଥାୟୀ ବାସ ପ୍ରମାଣପତ୍ର ନଥିବାରୁ ଆଦିବାସୀ ଶିଶୁମାନେ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପୁନଶ୍ଚ ନେଇକି ଆମେ ହେଠେ ଜାଗାରେ ଆମର ସ୍ଥାୟୀ ସ୍ଥାପନ କରନ୍ତୁ, ନହେଲେ ଆମକୁ ଭଲ ଜାଗା ବାଡ଼ି ଦିଅନ୍ତୁ, ଆମେ ଚାଷବାସ କରିକି ଆମେ ଭରଣ ପୋଷଣ ହେବୁ। ଆମ ଜୀବନ କାନ୍ଦି ସାରିଲାଣି ଏଇ ଜାଗାରେ, ଆମେ ଆମକୁ ରଖାଇଦେଇକି ସରକାର ଏପର୍ଯ୍ୟନ୍ତ ଆମକୁ ଗୁହାରି ବୁଝିଲେ ନାହିଁ କି ଆମ ପିଲାଙ୍କର। ଦେଖନ୍ତୁ ଆଜ୍ଞା, କାହାର ଗୋଟେ ଇନ୍ଦିରା ଆବାସ ଘର ନାହିଁ, ଆମର ରେକର୍ଡ଼ ନାହିଁ ବୋଲି ଇନ୍ଦିରା ଆବାସ ଘର ନାହିଁ। ବିସ୍ଥାପନ ବେଳେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ଥିବାବେଳେ ଏହି ବିସ୍ଥାପିତ ପରିବାରକୁ ସରକାର କେବେ ଦେଉଛନ୍ତି ନ୍ୟାୟ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।